આજે મો પીની આજે મો છોઈની મીછે હુએ લો કહસા એ તો બાકી અછી કાલી રનિસા ઓ ગીત ગાઈદેલી કી એટલે મું ભૂલવાલ ગાઈદેલી મું પીની મું પીચી મું કહું મું પીની કિંતુ મેડમ માનુચ્છ પીચી બોલી શુણુના ଖରାପ ହେଇଯିବ କଥାଟା ଆମେ ବୁଝୁଛୁ ଆପଣ ବହୁତ ଉତ୍ତମ ମଧ୍ୟମ ଖାଇଛନ୍ତି ହେଲେ ମାଲଟା କାଇଁ ଚଢ଼ଉଥିଲେ ମା ଗୋ ମ୍ୟାଡ଼ାମ ଆପଣ ତ ଗୋଟେ ଭଦ୍ର ଘରର ଲୋକ ଭଳିଆ ନାଗୁଛନ୍ତି ପିଲା ଛୁଆ ତ ନିଶ୍ଚିନ୍ତ ଥିବେ ବାହାସା ହେଲା ଭଳିଆ ଲାଗୁଛନ୍ତି ନହେଲେ ଭୁଲ ବି ହେଇପାରେ ମୁଁ ହେଲେ ମାଲଟା କ'ଣ ଚଢ଼େଇଛନ୍ତି ମାଇ ପିଲା ନା କିଅଣ ତମେ ହେଁ ମାଲ ଚଢ଼େଇଛ ଏମିତି ଯେ ପିଟଣ ବି ଖାଇଛ ପିଠି ଦେଖେଇବାକୁ ଯେ ନାଜ ଶର୍ମ ଟିକେ ଲାଗୁନି ତାଇଁରେ ଏତେ ପୋଲିସ ମ୍ୟାଡ଼ାମ ମାନେ ତମକୁ ଘେରିକି ଅଛନ୍ତି ତମେ କି ପାଲା କରୁଛ ବୋତଲଟା ହାତରେ ଯେଉଁଟା ପାଣି ନା ଉଷୁବା କିଏ ଜାଣୁ ଚଣ୍ଡୀରାଣ ମାଲଟା ଚଢ଼େଇଦେଲା ପରେ ଏମାନଙ୍କର କିଅଣ ହୁଏ ମୁଁ ବୁଝିପାରୁନି କେତେ ପାଲା କରୁଛନ୍ତି ଦେଖନ୍ତୁ ଓ ମ୍ୟାଡ଼ାମ ବହୁତ ପାଲା କଲେ ଏବେ ସାର କହୁଛନ୍ତି ଗାଡ଼ିରେ ବସନ୍ତୁ ନହେଲେ ପୁଣି ଦେଇଦେବେ ମ୍ୟାଡ଼ାମ ପୁଣି କହିଲେ ମୋ ପିଟି ଦେଖ ମୋତେ ମାରୁଛନ୍ତି ମଦ ପିଅ ଗିଣ ମୁଁ କହିଥିଲି ମ୍ୟାଡ଼ାମ ଗାଡ଼ିରେ ବସି ପଡ଼ିଲେ ଏବେ ଯିବେ ବାହାରେ ଏତେ ଖାଇଛନ୍ତି ଭିତରକୁ ଗଲେ ଆହୁରି କେତେ ଖାଇବେ ନା ଇଏ ତାଙ୍କ ଭାଗ୍ୟରେ କେବଳ ମାଡ଼ ହିଁ ମାଡ଼ ଅଛି ଇଏ ବାହାରେ ମାଡ଼ ଖାଇଲେ ପୁଣି ତାଇଁରେ ଯିବେ ପୋଲିସ ଷ୍ଟେସନ ତାଇଁରେ ମାଡ଼ ଖାଇବେ ସେଠୁ ମୁକୁଳି ଖାଇଲେ ଅଣ୍ଡ୍ରା ତାଙ୍କର ଅଣ୍ଡ୍ରା ଦେବେ ନହେଲେ ମା ବାପା ଥିଲେ ଦେବେ କିଏ କିଏ ଦେବେ କେଉଁଠି କେଉଁଠି ଦେବେ ସମ୍ମାନ ଦେଇଦେବେ ଭଗବାନ ଜାଣେ ଭାଇ ଏତିକି ସନ୍ନିମ ଆମର ଆଉ ଜଣେ ବାହୁବଲି ବି ଅଛନ୍ତି ବିଦ୍ୟାରାଣ ସେ ଖାଲି ଯାହା ମୁହଁ ମାଡ଼ି ପଡ଼ୁଛନ୍ତି ନା ଆଉ ଦେଖୁନୁ ଉଠିବେ ଟୋଟାଲି ଯେମିତି କୃଷ୍ଣ ଠାକୁର ଗୋବର୍ଦ୍ଧନ ପର୍ବତକୁ କାଣିଆଙ୍ଗୁଡ଼ିରୁ ଉଠେଇଥିଲେ କିନ୍ତୁ କୃଷ୍ଣ ଠାକୁର ଚିଲା ଚିଲି କରିନଥିଲେ ଇଏ କିନ୍ତୁ ଚିଲେଇବେ ଦେଖ ଦୟାକରି ଘରୁ ପଳା ଏ କେଉଁଥିରେ ଯେ ଭାଇ ସାଇକେଲଟା ତ ପାଣିରେ ପଡ଼ିକି ସିଏ ବି ଦୁଇ ତିନି ଥର ସେ ପାଣିରେ ମୁହଁ ବୁଡ଼ି ଦେଲାଣି ଏ ଭାଇ ମୋତେ ଲାଗୁଛି ସେ ଯେ ଏତିକି ପିଇଛନ୍ତି ସେଇ ଯେଉଁ ପାଣି ପଙ୍କ ପାଣି ତକ ନାହିଁ ତାଙ୍କ ମୁହଁରୁ ଛେପ ବାହାରିକି ସିଏ ବି ଆକା ନିଶାଶକ୍ତ ହେଇଯାଇଥିବ ଆଉ ସେ ସାଇକେଲକୁ ବି ନିଶା ହେଇଯାଇଥିବ ହେଇ ଦେଖ ଭାଇ ପୁଣି ଉଠିଲେଣି ଭାଇ ବାଗେଇକି ଟୋଟାଲ ଉପରେ ଏ ଭାଇରେ କି ଅବସ୍ଥା ହଉ ଆଜ୍ଞା ସରକାର ପରା କହିଛନ୍ତି ମଦ ପିଅ ଉପହାର ନିଅ ନାଇଁ ଭୁଲ ଭାଲ କହିଦେଉଛି କାଲି ଆଉ ମଦ ବିକ ଉପହାର ନିଅ ଆଉ ମଦ କ'ଣ ଛେଳିକି ନା ସେଣ୍ଡକୁ ବିକିବେ ଏଇ ଲୋକମାନେ ତ ନେବେ ପିଇ ସାରିଲା ପରେ ସେଣ୍ଡ ମାର୍କା ଏମିତି ବୁଲିବେ ଆଜ୍ଞା ପୂର୍ବରୁ ବହୁତ ଆକା ଦେଖିଥିଲି ଅଣ୍ଡ୍ରା ତକ ପିଇ ପାଇ ବୁଲୁଥିଲେ ପାଲା କରୁଥିଲେ ଏଠି ମାଇ ପିଲା ବି ପିଇଲେଣି ଆଉ କିଛି ଦିନ ଗଲା ପରେ ରାସ୍ତା କଡ଼ରେ ଦେଖିବ ଗାଈ କୁକୁର ମେଣ୍ଢା ଷଣ୍ଡ ସବୁ ଆକା ପିଇକି ବୁଲିଲେ କ'ଣ ପାଇଁ ଆଉ ସାର୍ କହିଛନ୍ତି ଆମର ବଡ଼ ସାର୍ କହିଛନ୍ତି ସରକାର କହିଛନ୍ତି ଆୱାର୍ଡ ମିଳିବ କ'ଣ ଖେଳଣା କିଛି ଆଜ୍ଞା ଯାହା କୁହନ୍ତୁ ଏ ନାଲି ପାଣିର କମାଲ ହିଁ ଅଲଗା ନାଇଁ ନାଇଁ କ'ଣ କମାଲ ଅଲଗା ମୁଁ ଜାଣିନି ସେ ମ୍ୟାଡ଼ାମଙ୍କ ପିଠିରେ ବହୁତ ଧମାଲ ଆଉ ଏଠି ଆମର ବାହୁବଲି ସାର୍ଙ୍କର ଅବସ୍ଥା ଦେଇକି ଆପଣମାନେ ଦେଖିଲେ ଯଦି କୌଣସି ବି ହାଲତରେ ଏମିତି କୁହାଯାଏ ଯେ ମଦ ବିକିଲେ ଆୱାର୍ଡ ମିଳିବ ଏଇଟାକୁ ତ ମୁଁ କେବେ ବି ଆଜ୍ଞା ସପୋର୍ଟ କରିବିନି କାରଣ ସମସ୍ତେ ଜାଣିଛନ୍ତି ମଦ ପିଇଲେ କ'ଣ ଅବସ୍ଥା ହେଉଛି ମାନୁଛି ଆଜ୍ଞା ସରକାରଙ୍କୁ ଏ ବାବଦରେ ଅଧିକା ଟଙ୍କା ମିଳୁଛି କିନ୍ତୁ ଯେଉଁ ଲୋକମାନଙ୍କୁ ନେଇକି ସରକାର ସେ ଲୋକମାନେ ହିଁ ମରିଯାଇଥିବେ ଆଉ ଥିବେ କିଏ କି ଅବସ୍ଥା ହେଲାଣି ଏ ମଦ ପାଇଁ
ସରକାର ଟିକେ ଧ୍ୟାନ ଦିଅନ୍ତୁ, ଅଲଗା କେଉଁଥିରେ ଇମିତିଆ ଟ୍ୟାକ୍ସ ଟିକେ ଯେଉଁଥିରେ ଅଧିକା ବାହାରୁଥିବ ସେଇଠି ଏକ କମ୍ପିଟିସନ ଲଗାନ୍ତୁ, ଏ ମଦ ବେପାରରେ ଆଜ୍ଞା ଲଗାନ୍ତୁନି। ଦେଖନ୍ତୁ ଏବେ ତ ନିମିତ୍ତ ମାତ୍ର, ଆଗକୁ ବହୁତ ଅଛି।